ଚାଷୀଙ୍କର ସଙ୍ଗେ ଖେଳୁଛେ ଜିଲ୍ଲା ପ୍ରଶାସନ। ପ୍ରଶାସନର କଥା ଆର କାମ ଭିତରେ ତାଲମେଲ ନାଇ ରହୁଥିବା ଲାଗି ହଇରାଣ ହେଉଛନ୍ ଚାଷୀମାନେ। ଧାନ ସଂକ୍ରାନ୍ତି ମିଲର୍ସକୁ ସୁହାଲା ବାଗିର ଜିଲ୍ଲା ପ୍ରଶାସନ କାମ କରୁଥିବାର ଅଭିଯୋଗ ହେଉଛେ। ବ୍ୟବସ୍ଥାର ଅବ୍ୟବସ୍ଥା ଭିତରେ ଏବେ ନିଜର ଅମଲ ଧାନକେ କମ୍ ଦାମେ ଦଲାଲ ହାତେ ଦେବାକେ ବାଧ୍ୟ ହେଉଛନ୍ ଚାଷୀମାନେ। ଦେଖୁନି ରିପୋର୍ଟ। କେବେ ଖୁଲବା ମଣ୍ଡି, ପ୍ରଶାସନ କଥା ଥି ନାଇ ରହେପାର ତାଲମେଲ, ତାରିଖ ଦେଇ କିନା ଠକି ଦେଲେ। ଅଭିଯୋଗ ମିଲର୍ସକୁ ସୁହାଲା ବାଗିର କାମ କରୁଛେ ଜିଲ୍ଲା ପ୍ରଶାସନ। ପ୍ରୋକ୍ୟୁରମେଣ୍ଟ କମିଟି ବସିଥିଲା ଏବଂ ଚଳିତ ଥର ଧାନ କିଣା ବିକା ଉପରେ ବିଶଦ ଆଲୋଚନା ହୋଇଛି। ଧାନ କିଣା ବିକାରେ ଆମର ଜିଲ୍ଲାରେ ସ୍ଥିତି ଭଲ ଅଛି, ବହୁତ ଭଲ ଅଛି ଇନ୍ କମ୍ପାରିଜନ୍ ଟୁ ଅଦର ଡିଷ୍ଟ୍ରିକ୍ଟ। ଏବଂ ମୁଁ ଆଶା କରୁଛି ଚଳିତ ଖରିଫରେ ମଧ୍ୟ ଆମର ଧାନ କିଣା ବଢ଼ିଆରେ ହେବ। ଆମେ ଟେଣ୍ଟେଟିଭଲି ନଭେମ୍ବର 30 ଡିସାଇଡ଼ କରିଛୁ ଡେଟ୍। ଶୁଣିଲେ କି ନାଇଁ କାଣା କହୁଛନ୍ ଅର୍ଥମନ୍ତ୍ରୀ, ଜିଲ୍ଲାରେ ନଭେମ୍ବର 30 ଠାନୁ ଧାନ କିଣା ପ୍ରକ୍ରିୟା ମୂଲ ହେବା ବୋଲି ଜିଲ୍ଲା ଧାନ ସଂଗ୍ରହ କମିଟି ଦ୍ୱାରା ପ୍ରସ୍ତାବ ହେଲା। ଅକ୍ଟୋବର 31 ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ଦେଇ ବସିଥିବାରି ବୈଠକ ନେଇ ଚାଷୀ ପ୍ରତିନିଧି, ମିଲ୍ ମାଲିକ, ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଭିଲ୍ ଉପସ୍ଥିତ ଥିଲେ। ଇଥର ଖରିଫ ଫସଲ ଅମଲକେ ଆଇକାଗେ ରଖିକିନା ତାରିଖ ଠିକ୍ ହୋଇଥିଲା। ମୋଟ 65,360 ଜଣ ଚାଷୀଙ୍କର ଧାନ 160 ଧାନଗିନା କେନ୍ଦ୍ରନୁ ଘିନ୍ବାକେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ନଭେମ୍ବର 30 ଧାନ ଘିନା ନାଇଁ ହେଇ, ଯାହା ଲାଗି ଚାଷୀ ଏବେ ହଇରାଣ ହେଉଥିବାର ଅଭିଯୋଗ କରିଛି। ସିଆଡ଼େ ରବି ଋତୁ ଚାଷ ଲାଗି ଚାଷୀ ତଲି ପକାବା ମୂଲ କଲାନ। ଇହାଦେ ଅମଲ ଧାନକେ କେ ନ ରଖବା ବୋଲି ପ୍ରଶ୍ନ କରିବା ସଙ୍ଗେ ଯଦି କ୍ରୟ କମିଟି ବୈଠକ ନିଷ୍ପତ୍ତି ଠିକ୍ ନାଇଁ ସେ, ତାହେଲେ କାଇଁ ଯେ ଏସବୁ ମଜାକ କରୁଛ ବୋଲି କହିଛନ୍ ଚାଷୀମାନେ। ଏମାନେ ଯେତ୍କି ଡିଲେ କରିବେ, ଯେତ୍କି ମଣ୍ଡି ଖୋଲିବାରେ ବିଳମ୍ବ ହେବା, ସେଥିରେ ଚାଷୀର ହିଁ କ୍ଷତି ହେବା। କାରଣ ଚାଷୀ ସୁରକ୍ଷିତ ରଖବାର ଧାନ ତାର ପାଖେ କୌଣସି ପ୍ରକାର ସାଧନ ନାଇଁନ। ମିଲର୍ସ ମାନେ ଆଗତୁରିଆ ଶାଗ ମାଛ ଦରରେ ତାନୁ ଧାନ ଉଠେଇ ନେବେ ମଣ୍ଡି ଖୋଲିବାର ଆଗରୁ, ଏବଂ ପଛେ ତାଙ୍କର ବେପାରୀମାନଙ୍କୁ ଧରିକିରି ସେମାନେ ଏଣ୍ଟ୍ରି ଫେଣ୍ଟ୍ରି କରେଇକିରି ସେ ଅଭାବୀ ବିକ୍ରିକେ ପ୍ରଶ୍ରୟ ଦେବାର ଲାଗି ଜିଲ୍ଲା ପ୍ରଶାସନର ମିଲର୍ସ ମାନଙ୍କର ସାଙ୍ଗେ ମଧୁଚନ୍ଦ୍ରିକା କରିକିରି ଏ ପ୍ରକାର ନୀତି ନିର୍ଦ୍ଧାରଣ କରିଛନ୍ ଏବଂ ନିଷ୍ପତ୍ତି ନେଇଥିବାର ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି। ଇଟାର ସମାଧାନ ଲାଗି ଜିଲ୍ଲା ପ୍ରଶାସନ ଆର୍ ଚାଷୀଙ୍କର ଭିତରେ ଆଲୋଚନା ହୋଇଥିଲେ ବି ତାରିଖ ଘୋଷଣା କରିନେଇପାରବାର ଜିଲ୍ଲା ପ୍ରଶାସନ। ସେଆଡ଼ି ବାବଦ ନେ ପଚରାବାନୁ କମ୍ ଦିନ ଭିତରେ ମଣ୍ଡି ଖୋଲ୍ବା ବୋଲି କହିଛନ୍ ଜିଲ୍ଲାପାଳ। ବୀରମହାରାଜପୁରରେ ଆସିକିରି ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ହୋଇକିରି ସିଦ୍ଧାନ୍ତ ନେଲୁ। ତଥାପି ସେ ଡେଟ୍ଟା କେନ୍ଦ୍ର ଘେନ୍ବେ ଯେ ନିହେ କହନ୍, ଯେତେ ଜଲ୍ଦି ହେବା ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରମୁ ବୋଲିକିରି କହିଛନ୍। ଯଦି ଚାଷୀ ଧାନ ଅଣ୍ଡର ରେଟ୍ରେ ବିକ୍ରି ହେଲା ବା ମିଲ୍କେ ଧାନ ଯିବାର ଖବର ଆମକୁ ଆମେ ପାଇମୁ, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେମୁ ବୋଲିକିରି କହିଛନ୍। ଆମେ ତାହାକେ ବି ଦୃଷ୍ଟିକେ ନେଇକିରି ସେମାନଙ୍କୁ କହିଛୁଁ ଆର୍ ଠିକ୍ ହିସାବରେ ଧାନ ଘେନା ହେବା ବୋଲିକିରି ଆଜି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍। ପ୍ରୋକ୍ୟୁରମେଣ୍ଟ ମିଟିଂରେ ଯେଉଁ ଡିସ୍କସନ୍ ହେଲା ସେଇଠି ଆମେ କ୍ଲିଅରଲି କହିଥିଲୁ କି ଆମେ ନଭେମ୍ବର ଏଣ୍ଡରେ କରିବା, ଆଉ ଆମକୁ ଗ୍ରାଉଣ୍ଡ ସିଚୁଏସନ୍ ଦେଖିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ୱିଲ୍ ଟେକ୍ ଦ ଫାଇନାଲ୍ କଲ୍। କଥାବାର୍ତ୍ତା ହେଇଛୁ ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି, ତ ସେମାନଙ୍କର ଯେଉଁ ରିକ୍ୱାୟାରମେଣ୍ଟ ହେଉଛି ସେମିତି ଆମେ ଧାନ କିଣିବା। ଆମେ ଚାହିଁବା କି ଭଲ ଏଫେକ୍ୟୁ ଧାନ ସେମାନେ ଡ୍ରାଏ କରିକି କେମିତି ଆଣିପାରିବେ, ନହେଲେ ତାଙ୍କୁ ପୁଣି ସେ ଧାନ ନେଇଯିବାକୁ ପଡ଼ିବ, ପୁଣି ଶୁଖେଇକି ସେମାନଙ୍କୁ ଆଣିବାକୁ ପଡ଼ିବ। ସେଥିପାଇଁ ଚାଷୀମାନଙ୍କ ରିକ୍ୱାୟାରମେଣ୍ଟ ଅନୁସାରେ ହିଁ ଡେଟ୍ ଫିକ୍ସ କରାଯିବ। ବ୍ୟବସ୍ଥାର ଅବ୍ୟବସ୍ଥା ଭିତରେ ପିସି ହେଉଛି ଚାଷୀ। ମଣ୍ଡି ଖୁଲବାର ତାରିଖ ଠିକ୍ ହେଲା, ହେଲେ ମଣ୍ଡି ନାଇଁ ଖୁଲି, ଯେନ୍ଥିଲାଗି ହଇରାଣ ହେଉଛନ୍ ହଜାର ହଜାର ଚାଷୀ। ସେଆଡ଼େ ଚାଷୀଙ୍କ ଲାଗି ସବୁବେଳେ ଚିନ୍ତା ଜାହିର କରୁଥିବାର ସରକାର ଇସବୁ ଦେଖିକିନା ଚୁପ୍ ପଡ଼ିଛେ। ସୁବର୍ଣ୍ଣପୁର ବିନକାନୁ ସୃଜନ ପଣ୍ଡାଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।